grup ne dedi? इधर पेमेंट वो देनी है କେତେ ବିଲ୍ ଥିଲା କାହିଁକି ସେଠି ବିଲ୍ ଭାବରେ ମୁଁ କିଛି ଜାଣିନି ସେଇଟା ଏବେ ଏବେ ଯାହା ଫାଇଲ୍ ବାହାର କଲେ ଦେଖିଲେ 2017 ସେଇଟା ସେ ଫାଇଲ୍ ସେ ଥିଲା ତାପରେ ମୋର ଆଗରୁ ସେ ହେଉଛି ଅଫିସର ଯାଇକରି ଗଲେନି ସେ ଯିଏ ଥିଲେ ସେ ଯଦି ସାଙ୍ଗସନ୍ କଲେ ତୁମେ ପଇସା କାହିଁକି ଦେଲେ ନା ମୋ ଥରେ ବି ଆସିଲେ ସେ କାହିଁକି ଦେଲେ ମୁଁ ଜଣା ଆଉ ମୁଁ ଏବେ ସେ ବିଷୟରେ ଯିଏ ଜାଣିନି ମୁଁ କେମିତି କ'ଣ ପେମେଣ୍ଟ କରିବି କି କ'ଣ ସେ ବିଷୟରେ କିଛି ଆଗରୁ ଜାଣିନାହିଁ କି ଏବେ ବି ଜାଣିନି ଏଇ ଘଟଣା ହେଲା ପରେ ସେ ଫାଇଲ୍ ଆଣିକି ମୋତେ ଦେଉଛି ନିଜ ନିର୍ଦ୍ଦୋଷ ପାଉଛନ୍ତି ହଁ ପୁରା ପୁରା